ଆଜିର ସମାଜରେ ଦିନକୁ ଦିନ ପରିବେଶର ଦ୍ରୁତ ଅବକ୍ଷୟ ଘଟୁଛି। ମଣିଷ ଗଛ କାଟି ପରିବେଶକୁ କଳୁଷିତ କରି ଚାଲିଛି, ଯାହାଦ୍ୱାରା ମଣିଷ ସମାଜ ପ୍ରତି ଭୟଙ୍କର ବିପଦ ମାଡ଼ି ଆସିଛି। ଜୀବଜନ୍ତୁ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ପରିବେଶର ବିଡ଼ମ୍ବନା ହେବା ଫଳରେ ବନ୍ୟା, ବାତ୍ୟା ପରି ଜାତୀୟ ବିପତ୍ତି ଦେଖାଦେଇଛି, ଯାହାଫଳରେ ବହୁ ଧନଜୀବନ ହାନି ଘଟୁଛି। ଏହାକୁ ସୁଧାରିବା ପାଇଁ ବହୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ମାନ କରାଯାଉଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଏହାକୁ ଜୀବନର ମହାନ କର୍ତ୍ତବ୍ୟ ବୋଲି ଭାବି କିଏ କିଏ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ପରିବେଶକୁ ସୁଦୃଢ଼ ରଖନ୍ତୁ, ପରିବେଶକୁ ସୁଦୃଢ଼ ରଖନ୍ତୁ କହି ସଚେତନତାର ବାର୍ତ୍ତା ଦେଉଥିବା ବେଳେ ଆଉ କିଏ କିଏ ରାସ୍ତାଘାଟ ଠାରୁ ଆରମ୍ଭ କରି ଅଦରକାରୀ ପଡ଼ିଆ ମାନଙ୍କର ଗଛ ପୋତି ଚାଲିଛନ୍ତି। ସେମିତି ଏକ ବ୍ୟକ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ମଲ୍ଲିପୁର ଗ୍ରାମର ପ୍ରକୃତି ବନ୍ଧୁ ନିରଞ୍ଜନ ସାହୁ। ଶ୍ରଦ୍ଧାରେ ପଞ୍ଚୁ ସାର୍ ବୋଲି ଡାକନ୍ତି। ପଞ୍ଚୁ ସାର୍ ସ୍କୁଲରୁ ଆସି ଟିକିଏ ବି ସମୟ ନଷ୍ଟ କରନ୍ତିନି। ନିଜ ପରିଶ୍ରମ କରିଥିବା ଏକ ସୁନ୍ଦର ଶିଶୁ ଉଦ୍ୟାନରେ ନିଜ ପରିବାର ସହିତ ଉଦ୍ୟାନ ବିକାଶରେ ଲାଗି ପଡ଼ନ୍ତି। ବିଭିନ୍ନ ପ୍ରକାରର ଫୁଲ ଫଳଠାରୁ ଆରମ୍ଭ କରି ଅନେକ ପ୍ରକାରର ଔଷଧୀୟ ଗଛ ମାନ ଲଗାଇଥାନ୍ତି। ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ବହୁ ଅବସରପ୍ରାପ୍ତ ବ୍ୟକ୍ତି ଓ ପରିବେଶବିତ୍ ମାନେ ବୁଲିବା ପାଇଁ ଆସିଥାନ୍ତି। ଉଦ୍ୟାନରେ ବୁଲି ବୁଲି ବୃକ୍ଷରୋପଣର ସଚେତନତା ବାର୍ତ୍ତା ବାଣ୍ଟିଥାନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ପଞ୍ଚୁ ସାର୍ଙ୍କୁ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାରରେ ଭୂଷିତ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ମୋର ବୃତ୍ତି ହେଲା ଶିକ୍ଷକତା ଆଉ ମୋର ନିଶା ହେଲା ବୃକ୍ଷରୋପଣ କରିବା ଏବଂ ମୋର ଅବସର ସମୟରେ, ଛୁଟି ଦିନମାନଙ୍କରେ ମୋର ପରିବାର, ମୋର ସ୍ତ୍ରୀ ଏବଂ ମୋର ଦୁଇଟି ପୁଅ, ସେମାନେ ମଧ୍ୟ ମୋତେ ବହୁତ ସହଯୋଗ କରନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ଗଛରେ ପାଣି ଦିଅନ୍ତି ଏବଂ ତା'ର ଗଛମାନଙ୍କର ମଧ୍ୟ ଯତ୍ନ ନିଅନ୍ତି। ଏବଂ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯେଉଁ ଦେଖାଯାଉଛି, ବର୍ତ୍ତମାନ ବ୍ୟଭିଚାରିକା ଦେଖାଯାଉଛି, ଗଛମାନଙ୍କୁ ବିନା କାରଣରେ କଟା ଦିଆଯାଉଛି ବା ପରିବେଶ ବର୍ତ୍ତମାନ ଦୂଷିତ ହେବାକୁ ଲାଗୁଛି, ଏହାକୁ ମୁଁ ଅନୁକରଣ କରି ବା ଲକ୍ଷ୍ୟ କରି ବର୍ତ୍ତମାନ ନିଜ ବାଡ଼ିରେ ଗୋଟିଏ ଉଦ୍ୟାନ କରିଛି। ସେଇ ଉଦ୍ୟାନରେ ବିଭିନ୍ନ ଫଳମୂଳ ଗଛ ଲଗାଇଛି ଏବଂ ଅବସର ସମୟରେ ଆମେମାନେ ସେଇ ଉଦ୍ୟାନରେ ସପରିବାର ଆମେ ବସୁ ଏବଂ ଆନନ୍ଦ ପ୍ରମୋଦ ମଧ୍ୟ ହେଉ। ପ୍ରତ୍ୟେକ ଲୋକ ମାନେ ଜଣେ ଜଣେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷା ରଖନ୍ତୁ। ଏବେ ମୁଁ ଚାକିରିରୁ ନିବୃତ୍ତ ହେବା ପରେ, ସେବା ନିବୃତ୍ତ ହେବା ପରେ ମୋ ମନରେ ଜାଗ୍ରତ ହେଲା କେମିତି ପରିବେଶର ସୁରକ୍ଷା ହେବ। ବର୍ତ୍ତମାନ ଆମ ପାଇଁ ପରିବେଶ ସୁରକ୍ଷା ଏକ ଆହ୍ୱାନ ହେଇଛି। ଆମର ଏହି ଅସୁରେଶ୍ୱର ନିକଟବର୍ତ୍ତୀ ମଲ୍ଲିପୁରଠାରେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି ପ୍ରତିଷ୍ଠିତ ହୋଇଛି, ସେଥିରେ ନିରଞ୍ଜନ ସାହୁଙ୍କ, ଯାହାଙ୍କୁ ଆମେ ପଞ୍ଚୁବାବୁ ବୋଲି କହୁ, ତାଙ୍କର ଦାନ ଅତୁଳନୀୟ। ଦୀର୍ଘ ଦିନ ସରି ଧରି ଏଇ ବିଦ୍ୟାଳୟ ସହିତ ମୋର ସମ୍ପର୍କ ରହିଛି। ଏବେ ଅତ୍ୟନ୍ତ ଆନନ୍ଦର କଥା, ସେଇ ବିଦ୍ୟାଳୟ ପ୍ରାଙ୍ଗଣରେ ଗୋଟିଏ ଶିଶୁ ଉଦ୍ୟାନ ସୃଷ୍ଟି କରିଛନ୍ତି। ଏଥିରେ ନାନା ପ୍ରକାରର ଔଷଧୀୟ ବୃକ୍ଷ ରହିଛି ଏବଂ ଭରି ରହିଛି ବିଭିନ୍ନ ରଙ୍ଗର ଫୁଲ। ଆଜି ମୁଁ ସେଇ ବଗିଚାରେ ଠିଆ ହୋଇ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ଆମର ପଞ୍ଚୁ ସାର୍, ସେ ଆମକୁ ସଂସ୍କୃତ ଶିକ୍ଷା ଦିଅନ୍ତି। ଆଉ ଏବଂ ଅବସର ପିରିୟଡ଼ ଶିକ୍ଷକ ଅନୁପସ୍ଥିତ ଥିଲେ, ଅନ୍ୟ କୌଣସି ଶିକ୍ଷକ ଅନୁପସ୍ଥିତ ଥିଲେ, ସେ ଆମକୁ ପରିବେଶ ବିଷୟରେ କିଛି ଧାରଣା ଦିଅନ୍ତି ଓ ଆମକୁ କୁହନ୍ତି ପ୍ରତି ତାଙ୍କର ଗୋଟିଏ ଉଦ୍ୟାନ ଅଛି। ଉଦ୍ୟାନରେ ସେ ବହୁତ ପ୍ରକାର ଗଛ ବୃକ୍ଷ, ବୃକ୍ଷଲତା ଲଗେଇଛନ୍ତି ଓ ଆମେ ରବିବାର ଛୁଟି ଛୁଟି ଦିନମାନଙ୍କରେ ଯାଇ ତାଙ୍କର ସେଠି ଉଦ୍ୟାନରେ ଆମେ ଶିକ୍ଷା ବୃକ୍ଷ ବିଷୟରେ କିଛି କିଛି ଧାରଣା ନେଇଥାଉ। ପଞ୍ଚୁ ସାର୍ ଆମ ସ୍କୁଲର ଜଣେ ଶିକ୍ଷକ। ସିଏ ଆମକୁ ସଂସ୍କୃତ ପଢ଼ାନ୍ତି। ଯେତେବେଳେ ସଂସ୍କୃତ ସରିଯାଏ, ଅବସର ପିରିୟଡ଼ରେ ସେ ଆମକୁ ପରିବେଶ ବିଷୟରେ ବହୁତ କିଛି ଶିଖାନ୍ତି ଓ ପରିବେଶ ବିଷୟରେ ବହୁତ କିଛି କଥା କୁହନ୍ତି। ଓ ଯେତେବେଳେ ସାର୍ମାନେ ଆମ କ୍ଲାସ୍ରେ ଅନୁପସ୍ଥିତ ଥାଆନ୍ତି, ସେତେବେଳେ ସେ ନିଜେ ଆସି ଆମ କ୍ଲାସ୍ରେ ପରିବେଶ ବିଷୟରେ କିଛି ବହୁତ କିଛି କୁହନ୍ତି ଆମକୁ। କେନ୍ଦ୍ରାପଡ଼ାରୁ ତ୍ରିଜନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।